ଭଦ୍ରକ ଜିଲ୍ଲା ବଡ଼ମ୍ବା ବ୍ଲକ କୋଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବଡ଼ବାରଣା ଗ୍ରାମରେ ହଠାତ୍ ଅଗ୍ନିକାଣ୍ଡ ଘଟି ଗାଈ ଗୁହାଳ ଏବଂ ଢିଙ୍କିଶାଳ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ କରିଥିବା ବେଳେ ବଡ଼ମ୍ବା ତହସିଲ ତରଫରୁ ରାଜସ୍ୱ ନିରୀକ୍ଷକ ଅଗ୍ନି ବିପନ୍ନଙ୍କର କ୍ଷୟକ୍ଷତି ଆକଳନ କରିଛନ୍ତି। ତୁରନ୍ତ ବିପନ୍ନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।